ବାସୁଦେବପୁର ବ୍ଲକ ଆଗରେ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା। ଦ୍ୱିତୀୟ ଦିନରେ ପହଞ୍ଚିଛି ଏହି ଆନ୍ଦୋଳନ। ଛଅ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିଆର୍ପି, ଏମ୍ବିକେ, କୃଷି ମିତ୍ର ଓ ପ୍ରାଣୀ ମିତ୍ର କ୍ୟାଡର। ଆନ୍ଦୋଳନରେ ବାସୁଦେବପୁର ବ୍ଲକର 36 ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଛନ୍ତି। ସ୍ଥାୟୀ ନିଯୁକ୍ତି, ପୂର୍ବ ସରକାରଙ୍କ ପରି ନିୟମିତ ଦରମା ପ୍ରଦାନ, 6 ମାସର ବକେୟା ଦରମା ଦାବିରେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେଲା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ସରକାର ଯୋଉ ଆମକୁ ଆଜି ପୁରା ନିହାତି ଗୋଟେ ସାଧାରଣ କର୍ମଚାରୀ ଠାରୁ ବି ହୀନ କରିଦେଇଛନ୍ତି, ସେଥିପାଇଁ ଆମ ମନ ଭିତରେ ଯୋଉ ଦୁଃଖ ଅଛି, ତାକୁ ଆମେ ପ୍ରକାଶ କରିବାକୁ ଆଜି ଏ ଗଣଧାରଣାରେ ବସିଛୁ। ଗୋଟେ ରେଭିନ୍ୟୁ ପାଇଁ ଗୋଟିଏ ସିଏଲଏଫ ର ଯୋଉ ଯୋଜନା କରିଛନ୍ତି, ସେଇଟା ଆମକୁ ବହୁତ ମାନେ ବିପଦ ଭଳି ଲାଗୁଛି ଯେ ଆମର ସେଥିରେ କିଛି ଭଉଣୀ କାଳେ ବଳି ପଡ଼ିଯିବେ। ସେଥିପାଇଁ ସରକାରଙ୍କୁ ମୋର ମାନେ ବିନମ୍ର ଅନୁରୋଧ ଯେ ଏସବୁ ଯୋଉ ପ୍ରହସନରୁ ଆମକୁ ମାନେ ବଞ୍ଚେଇକି ଆମକୁ ସ୍ଥାୟୀ ନିଯୁକ୍ତି ସହିତ ଉଚିତ ସମ୍ମାନ ଆମକୁ ଦିଆଯାଉ। ପୂର୍ବ ସରକାର ଥିଲେ, ଆମେ ଗୋଟେ ଫିକ୍ସ ଇନସେଣ୍ଟିଭ ହିସାବରେ ମନ୍ଥଲି ଆମେ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଏପ୍ରିଲ 2025-26 ଆର୍ଥିକ ବର୍ଷରେ ଆମ ପାଇଁ କରିଛନ୍ତି କି ଯିଏ ପରଫରମାନ୍ସ ବୋନସରେ ଆମକୁ ଦେବା ପାଇଁ ଲେଟର କରିଛନ୍ତି। ତ ଆମେ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ। ଆମେ ତେଣୁ ସେଇଟାକୁ ପୁରା ବିରୋଧ କରୁଛୁ ଯେ ଆମେ ପରଫରମାନ୍ସ ବୋନସରେ ନେବୁ ନାହିଁ। ଆମକୁ ଯେମିତି ଫିକ୍ସ ହିସାବରେ ଦିଆଯାଉଥିଲା, ସେମିତି ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଆମର କରାଯାଉ। ଆମେ 6 ମାସ ହେଲା ଦରମା ପାଇନାହୁଁ ଆଉ ଆମ କାମକୁ ଦରମା ଆମେ ଠିକ ସେ ପାଉନାହୁଁ। କାମ କରୁଛୁ, କିନ୍ତୁ ଆମ କାମ ପାଇଁ ଆମେ ବି ଗାଡ଼ି ଗୁଡ଼ାର ସୁବିଧା ଆମର ନାହିଁ। ଆମେ ବି ପ୍ରାଣୀମାନଙ୍କର ଚିକିତ୍ସା କରୁଛୁ, ପ୍ରାଣୀମାନଙ୍କ ଇଞ୍ଜେକ୍ସନ ଔଷଧ ଆମେ ଦଉଛୁ, କିନ୍ତୁ ପଇସା ଆମେ ଠିକ ସେ ପାଉନାହୁଁ। ଆଉ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଆଗରୁ ଯେଉଁ ଦରମା ଥିଲା, ସେଇ ଦରମା ଆମକୁ ଦିଅନ୍ତୁ।